ମହାଦେବଙ୍କ ମଣିମହଲ, ଯୋଉଠି ତପସ୍ୟା କରନ୍ତି ଶେଷନାଗ। ନନ୍ଦୀ ବିନା ଏକା ଏକା ମହାଦେବ, ମହାଦେବଙ୍କ ମାୟାରେ ପଥର ବି ଗୀତ ଗାଏ। ମହାଦେବଙ୍କ ମଣିମହଲ ଯୋଉଠି ଶେଷନାଗ ତପସ୍ୟା କରନ୍ତି, ସେ ହେଉଛି ବାମେଶ୍ୱର ମହାଦେବ। ଆଜ୍ଞା, ଉତ୍ତରପ୍ରଦେଶର ବାନ୍ଦା ସହରରେ ବାମେଶ୍ୱର ମହାଦେବ, ଯାହାଙ୍କର ଅଲୌକିକ ମହିମା ପାଖାଆଖ ପ୍ରାୟ ସମସ୍ତ ରାଜ୍ୟ ଏବଂ ଜିଲ୍ଲାକୁ ପ୍ରଭାବିତ କରିଛି। ନନ୍ଦୀ ବିନା ଏକା ଏକା ଏଠି ରହନ୍ତି ମହାଦେବ। ଆପଣମାନେ ସାଧାରଣତଃ ଜାଣିଥିବେ ଯେ ମହାଦେବଙ୍କ ଦର୍ଶନ କରିବାକୁ ଗଲେ ପ୍ରଥମେ ନନ୍ଦୀ ମହାରାଜଙ୍କୁ ଏ କ'ଣ ସାମ୍ନାରେ ସଙ୍ଗେ ସଙ୍ଗେ ମୋବାଇଲରେ ମହାଦେବଙ୍କ ପାଖରେ ସାପର ଚିତ୍ର, ଏମିତି ଏକ ଅଲୌକିକ ଶିବଙ୍କର କରୁଣା ଉତ୍ତରପ୍ରଦେଶର ବାନ୍ଦାରେ ବାମେଶ୍ୱର ମହାଦେବ। ସ୍ଥାନୀୟ ସାଧାରଣ ଲୋକମାନେ କହନ୍ତି ଯେ ଏଠାକୁ ଶେଷନାଗ ଏବଂ ଇଚ୍ଛାଧାରୀ ନାଗମାନେ ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ଆସନ୍ତି। ଆଉ ଏ ଶିବ ମନ୍ଦିରର ମୁଖ୍ୟତଃ ବିଶେଷତ୍ୱ ହେଉଛି ଯେ ଏଠାରେ ସନ୍ଧ୍ୟା ଧୂପ ରାତି 10 ଘଟିକା ସମୟରେ କରାଯାଏ। ବିଶ୍ୱାସ ଆସ୍ଥାର ଏହାକୁ ପଡ଼ତାଳ କରିବା ପାଇଁ ଦୁଇଜଣ ଇଲେକ୍ଟ୍ରୋନିକ ମିଡ଼ିଆର ବନ୍ଧୁ ରାତି ତମାମ ଜଗି ରହିଥିଲେ ଯେ ସତରେ କ'ଣ ଏ ଜାଗାକୁ ଶେଷନାଗ ପୂଜା କରିବା ପାଇଁ ଆସନ୍ତି। ଆପଣମାନଙ୍କୁ ମଧ୍ୟ ଆମେ ଆଜି ଚିତ୍ର ମାଧ୍ୟମରେ ଦେଖେଇବୁ। ପ୍ରଥମେ ଆମେ ଆସନ୍ତୁ, ଦେଖନ୍ତୁ ସମୟ ପ୍ରାୟ ରାତି 12 ଘଟିକା ସମୟ। ଏହି ସମୟରେ ହଠାତ୍ ମୋବାଇଲରେ ଦେଖାଯାଏ ଯେ ମହାଦେବଙ୍କ ପାଖରେ ଏକ ସାପ, ଯାହାକି ଆପଣମାନଙ୍କୁ ଆମେ କହି ରଖୁଛୁ ଆସ୍ଥା ବିଶ୍ୱାସର ଏହି ସ୍ପେଶାଲ ଏପିସୋଡ଼ରେ ଆପଣମାନଙ୍କୁ ଆଜି ଆମେ ବାମେଶ୍ୱର ମହାଦେବଙ୍କର ଅଲୌକିକ ମହିମାର କଥା ଶୁଣାଇବୁ। ଉତ୍ତରପ୍ରଦେଶର ବାମେଶ୍ୱର ମହାଦେବ, ଯେ ଆପଣମାନେ ଦେଖିପାରୁଥିବେ ଯେ କ୍ୟାମେରାରେ କିପରି ସାପର ଚିତ୍ର ଆସୁଛି ମହାଦେବଙ୍କ ପାଖରେ। ସ୍ଥାନୀୟ ଲୋକମାନେ ଏବଂ ପୂଜକ ଅଖଣ୍ଡ ବିଶ୍ୱାସ ଅଛି ବାବାଙ୍କ ଉପରେ। ହେଉଛି ବାମେଶ୍ୱର ମହାଦେବ। ଆସନ୍ତୁ ବାମେଶ୍ୱର ମହାଦେବର ସତ ଦେଖିବା ଯେ ବାମେଶ୍ୱର ମହାଦେବ ସମୁଦ୍ର ପତନରୁ 1000 ଫୁଟ ଉଚ୍ଚରେ ଅବସ୍ଥିତ ଏହି ମନ୍ଦିର ବାମେଶ୍ୱର ମହାଦେବ, ଯାହାକି ଉତ୍ତରପ୍ରଦେଶର ବାମେଶ୍ୱର ମହାଦେବ। ସ୍ଥାନୀୟ ପୂଜାରୀ ମଧ୍ୟ କହନ୍ତି ଯେ ଏଠାକୁ ଶେଷନାଗ ଏବଂ ଇଚ୍ଛାଧାରୀ ନାଗମାନେ ପ୍ରାୟ ରାତ୍ର 12 ଘଟିକା ସମୟରେ ପୂଜା କରିବା ପାଇଁ ଆସନ୍ତି, ଯାହାକି ମଧ୍ୟ ସେମାନେ ପ୍ରମାଣ ପାଇଛନ୍ତି ଯେ ତାହା ସତ କି ମିଛ ଜାଣିବା ପାଇଁ ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ପଡ଼ତାଳ କରିବା ପାଇଁ ପହଞ୍ଚିଲେ। ଆପଣମାନେ ଦେଖୁଛନ୍ତି ରାତି 10ଟା ସମୟରେ କିପରି ଆଳତୀ ଚାଲିଛି। ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ମଧ୍ୟ ଆଳତୀରେ ଭଗବାନଙ୍କୁ ଆଳତୀ କରୁଛନ୍ତି, ଆଗେଇ ଚାଲିଛନ୍ତି ନିଜର ଯେଉଁ ଆସ୍ଥା ବିଶ୍ୱାସର ଖୁଲାସା କରିବା ପାଇଁ। ଆପଣମାନଙ୍କୁ ଆମେ କହି ରଖୁଛୁ ହଠାତ୍ କିଣି ଦେଖିପାରୁଥିବେ ଯେ ମୋବାଇଲରେ ବାବାଙ୍କର ଫଟୋ ଆସୁଛି ମହାଦେବଙ୍କର ମଣିମହଲ, ଯେଉଁ ମଣିମହଲରେ କି ଶେଷନାଗ ମଧ୍ୟ ତପସ୍ୟା କରନ୍ତି। ଏମିତି ଏକ ଶିବଲିଙ୍ଗ ଯାହାକୁ ଦର୍ଶନ କରିବା ପାଇଁ 7 ଇଚ୍ଛାଧାରୀ ନାଗ ମଧ୍ୟ ଆସନ୍ତି। ନନ୍ଦୀ ବିନା ଏକା ଏକା, ଯେ ଆପଣମାନେ ସାଧାରଣତଃ ସମସ୍ତେ ଜାଣିଥିବେ ଯେ ଶିବ ମନ୍ଦିର ସାମ୍ନାରେ ହିଁ ନନ୍ଦୀ ମହାରାଜ ବିରାଜମାନ ଥାଏ, କିନ୍ତୁ ଏମିତି ଏକ ଶିବ ମନ୍ଦିର ଯେଉଁଠି ବିନା ନନ୍ଦୀରେ ଭଗବାନ ନିଜେ ଅବସ୍ଥାପନ କରିଛନ୍ତି, ସେ ହେଉଛି ଉତ୍ତରପ୍ରଦେଶର ବାନ୍ଦା ସହରରେ ବାମେଶ୍ୱର ମହାଦେବ। ତାଙ୍କରି ଉପରୁ ପଡ଼ତାଳ କରିବା ପାଇଁ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନେ ଚାହିଁଛନ୍ତି, ଆଜି ସେମାନେ ନିଜ ପାଦରେ ଚଢ଼ି ଚଢ଼ି 1000 ଫୁଟ ଉଚ୍ଚର ସେ ବାମେଶ୍ୱର ମହାଦେବ ମନ୍ଦିରରେ ପହଞ୍ଚନ୍ତି। ମନ୍ଦିରର ଅଲୌକିକ ଦୃଶ୍ୟ ମନମୁଗ୍ଧ କରିଦିଏ, ଯାହାଫଳରେ କି ଆଳତୀ ସରିବା ସମୟରେ ଆପଣମାନେ ଦେଖିପାରୁଥିବେ ଯେ ଭଗବାନଙ୍କ ପାଖରେ କିପରି କ୍ୟାମେରା ଲଗାଇ ଆମର ପଡ଼ତାଳ ଟିମ୍ର ମେମ୍ବରମାନେ ବସିଛନ୍ତି। ହଠାତ୍ କିଣି ଆପଣମାନେ ଦେଖୁଥିବେ ଯେ ଭଗବାନଙ୍କ ପାଖରେ କିପରି କ୍ୟାମେରା ରଖାଯାଇଛି, ଯେ ଆସ୍ଥା ବିଶ୍ୱାସର ଯେଉଁ ସତ ମିଛ ପ୍ରମାଣିତ କରିବା ପାଇଁ ଏହି ପଡ଼ତାଳ ଟିମ୍ର ଯେଉଁ ସଦସ୍ୟମାନେ କ୍ୟାମେରାକୁ ଭଗବାନ ଶିବଙ୍କ ଭଗବାନ ମହାଦେବଙ୍କ ମନ୍ଦିର ମଧ୍ୟରେ ଗର୍ଭଗୃହରେ ସ୍ଥାପନା କରିଥିଲେ। ଆଉ ଆସି ବାହାରେ ହଠାତ୍ ଦେଖନ୍ତି ଯେ କ୍ୟାମେରା ସାମ୍ନାରେ ଏକ ସାପ, ଯେ କି କ୍ୟାମେରା ମଧ୍ୟ ଗଡ଼ି ଯାଇଛି। ଆସ୍ଥା ବିଶ୍ୱାସର ଯେଉଁ ଭଗବାନଙ୍କର ଯେଉଁ ପରେ ଆସ୍ଥା ସାଧାରଣ ଲୋକମାନେ ଏବଂ ସ୍ଥାନୀୟ ଜନସାଧାରଣମାନଙ୍କ ପ୍ରଗାଢ଼ ବିଶ୍ୱାସ ମଧ୍ୟ ଅଛି ଯେ କାହିଁ କେତେ ଦୂର ରାଜ୍ୟ ବାହାରୁ ମଧ୍ୟ ବହୁ ଶ୍ରଦ୍ଧାଳୁ ବାମେଶ୍ୱର ମହାଦେବଙ୍କ ମନ୍ଦିରକୁ ଆସନ୍ତି। ଏହାକୁ ପ୍ରମାଣିତ କରିବା ପାଇଁ ଯେ ସବୁଦିନ ଶେଷନାଗ ଆସନ୍ତି ପୂଜା କରିବା ପାଇଁ, ତାହାକୁ ପ୍ରମାଣିତ କରିବା ପାଇଁ ଯେଉଁ ପଡ଼ତାଳ ଟିମ୍ର 2 ସଦସ୍ୟ ଯାଇକି ସେ ସ୍ଥାନୀୟ ଲୋକମାନଙ୍କ ପାଖରେ ମଧ୍ୟ ବୁଝିଥିଲେ ଏବଂ ବାବାଙ୍କର ମହିମା ବହୁତ ସ୍ଥାନୀୟ ଲୋକମାନେ କୁହନ୍ତି ଯେ କ୍ୟାମେରା ଲଗାଇ ସେମିତି ସେମାନେ ବସିଥାନ୍ତି। ପ୍ରାୟ ରାତ୍ରିର 10 ଘଟିକା ସମୟରେ ସମସ୍ତ ଭକ୍ତମାନେ ସନ୍ଧ୍ୟା ଆଳତୀ କରିଥାନ୍ତି। ଏମିତି ଏକ ମନ୍ଦିର ଯେଉଁଠି ବିଶେଷତ୍ୱ ଯେ ସନ୍ଧ୍ୟା ଆଳତୀ ରାତ୍ର 10 ଘଟିକା ସମୟରେ ହୋଇଥାଏ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ 12ଟା ସମୟ ଯେ ପ୍ରତିନିଧିମାନେ ସେମାନେ ଚାବି ଆଣି ପୂଜାରୀଙ୍କ ପାଖରେ ମନ୍ଦିରରେ କ୍ୟାମେରାରେ ଆପଣମାନେ ଦେଖିପାରୁଥିବେ ଯେ ମହାଦେବଙ୍କ ନିକଟରେ ଏକ ସାପ ଦୃଶ୍ୟ, ଯାହା କ୍ୟାମେରା ମଧ୍ୟ ଗଡ଼ି ଯାଇଛି। ଏହାକୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏ ଯେଉଁ ହୋଲ୍ଟି ଆପଣମାନେ ଦେଖୁଛନ୍ତି, ସବୁ ସ୍ଥାନୀୟ ଜନସାଧାରଣ ଏବଂ ପୂଜକ ମହୋଦୟ ମଧ୍ୟ କହନ୍ତି
जे ସେହି ହୋଲ୍ ମାଧ୍ୟମରେ ସେ ଗର୍ତ୍ତ ମାଧ୍ୟମରେ ଭଗବାନ ବାମେଶ୍ୱର ମହାଦେବଙ୍କୁ ପୂଜା କରିବା ପାଇଁ ଶେଷନାଗ ଆସନ୍ତି ଆଉ ପୂଜା ଅର୍ଚ୍ଚନା କରନ୍ତି, ଯାହାକୁ ପ୍ରମାଣିତ କରିବା ଯେଉଁ ପର୍ତ୍ତଗାଲ ଟିମ୍ ଆପଣମାନେ ଦେଖିପାରୁଥିବେ ଯେ କିପରି ଯାଉଛନ୍ତି। ଯେ ପର୍ତ୍ତଗାଲ ଟିମ୍ ଯାହା ଦେଖିଥିଲା କ୍ୟାମେରା ମାଧ୍ୟମରେ ଏକ ଆଶ୍ଚର୍ଯ୍ୟ ଘଟଣା, ଯେ କି କ୍ୟାମେରାର ସବୁ କଏଦ ମଧ୍ୟ ହୋଇଥିଲା। ଯେ ଆପଣମାନେ ଦେଖିପାରୁଥିବେ ଯେ କ୍ୟାମେରା କିପରି ଲଗାଯାଇଥିଲା, କ୍ୟାମେରାର ଯେଉଁ କଏଦ ହୋଇଥିବା ଘଟଣା ଆଶ୍ଚର୍ଯ୍ୟକର ଘଟଣା ଥିଲା। ଯେ ଘଟଣାଟି ହେଲା ମହାଦେବଙ୍କ ନିକଟରେ ଏକ କୋବ୍ରା ସାପ ଅଛି ଏବଂ ସେ କ୍ୟାମେରାକୁ ଘୋଡ଼େଇ ଦେଇଛି ନିଜର ଫଣା ମାରି ଏବଂ ଭଗବାନଙ୍କ ଚାରିପଟେ ବୁଲୁଛି, ଯାହାକି ପୁରା କ୍ୟାମେରାରେ ରେକର୍ଡ଼ ହୋଇଯାଇଥିଲା। ଏହାକୁ ଆମର ପର୍ତ୍ତଗାଲ ଟିମ୍ର ଯେଉଁ ସଦସ୍ୟ ମଧ୍ୟ ବିଶ୍ୱାସ କରିପାରୁନଥିଲେ। ଏ ହେଉଛି ବାମେଶ୍ୱର ମହାଦେବଙ୍କର ଯେଉଁ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଯେ ସତ୍ୟ ଆଉ ବିଶ୍ୱାସ, ଆସ୍ଥାର ଯେଉଁ ଆସ୍ଥା ଉପରେ ଯେଉଁ ବିଶ୍ୱାସ ଆପଣମାନେ ଦେଖିପାରୁଥିବେ, ଯାହାକି ଏକ ପ୍ରକାର ସତ୍ୟ ପ୍ରମାଣିତ ହୋଇଛି। ଆମେ ଆପଣମାନଙ୍କୁ କହୁଛେ କୌଣସି ଅନ୍ଧବିଶ୍ୱାସକୁ ଆମେ ପ୍ରଶ୍ରୟ ଦେଉନୁ, ଯେ ଆପଣମାନଙ୍କୁ କହି ରଖୁଛେ ଯେଉଁ ଆପଣମାନଙ୍କର ଆସ୍ଥା ଉପରେ ଯେଉଁ ପ୍ରଗାଢ଼ ବିଶ୍ୱାସର ପ୍ରମାଣ କରିବା ପାଇଁ କୁହାଯାଉଛି। ହୁଏତ କୌଣସି ଠାକୁରଙ୍କ ସାପ ନ ହୋଇକି ଭଗବାନ ନ ହୋଇ କୌଣସି ସାଧାରଣ ନାଗ ହୋଇପାରିଥାଏ, କିନ୍ତୁ ଏହା ଆମେ ପ୍ରମାଣିତ କ୍ୟାମେରା ମାଧ୍ୟମରେ ଆପଣମାନଙ୍କୁ ଆମେ ଚିତ୍ର ବି ଦେଖାଉଛି। ଏହା ଆପଣ କ୍ୟାମେରା ମାଧ୍ୟମରେ ଯେଉଁ ଚିତ୍ର ଦେଖୁଛନ୍ତି ମହାଦେବଙ୍କ ନିକଟରେ ଠିକ୍ 12 ସମୟରେ ଯେଉଁ ପୂଜା କରନ୍ତି ହେଉଛନ୍ତି ମନ୍ଦିରର ପୂଜାରୀ, ଯିଏକି ସେ ମଧ୍ୟ ବୟାନ କରନ୍ତି ଏବଂ ସ୍ଥାନୀୟ ଜନସାଧାରଣମାନେ ମଧ୍ୟ ଏ ଦେଖିପାରୁଥିବେ ଯେ ବୟାନ କରନ୍ତି ଯେ ଭଗବାନଙ୍କ ନିକଟରେ ଶେଷନାଗ ପୂଜା କରିବା ପାଇଁ ଆସନ୍ତି। ଆଉ କ୍ୟାମେରା ଲଗାଇ ତାହାକୁ ମଧ୍ୟ ପର୍ତ୍ତଗାଲ ଟିମ୍ ମଧ୍ୟ ପ୍ରମାଣିତ କରିଦେଇଥିଲେ। ହୁଏତ ଆମେ କୌଣସି ବି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉନୁ, କିନ୍ତୁ ବିଶ୍ୱାସ ଆସ୍ଥାର ତାହାକୁ ଆମେ ଆପଣମାନଙ୍କୁ ଦେଖାଇଲୁ। ଯେ ସ୍ପେଶାଲ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଆପଣ କମେଣ୍ଟରେ କହିବେ ଏବଂ ଆପଣମାନେ ଏନ୍ପି କ୍ରିଏସନ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆମମାନଙ୍କୁ ଜୋସ୍ ଦିଅନ୍ତୁ। ଏମିତି ଏକ ଆସ୍ଥା ବିଶ୍ୱାସର ଏକ ନୂତନ ଏପିସୋଡ଼ ତିଆରି କରିବା ପାଇଁ ଆପଣମାନଙ୍କର ଲାଇକ୍ ସବସ୍କ୍ରାଇବ୍ରେ ହିଁ ଆମେମାନେ ଆଜି ଦେବାକୁ ଆସିଛୁ। ସେ ହେଉଛନ୍ତି ବାମେଶ୍ୱର ମହାଦେବ, ଯେଉଁ ଆସ୍ଥା ବିଶ୍ୱାସର ଆମ ଆସ୍ଥା ବି ବିଶ୍ୱାସର ଅଛି ଏବଂ ସାଇନ୍ସ କ'ଣ କହୁଛି, କିନ୍ତୁ ଭଗବାନଙ୍କ ଉପରେ ଯେଉଁ ଆସ୍ଥା ଇଏ ହେଉଛନ୍ତି ଭଗବାନ ବାମେଶ୍ୱର ମହାଦେବ। ବାମେଶ୍ୱର ମହାଦେବଙ୍କର ଅଲୌକିକ ମହିମା, ଯେ କି ଆପଣମାନଙ୍କୁ ଆମେ ଏନ୍ପି କ୍ରିଏସନ୍ ମାଧ୍ୟମରେ କହିଲୁ। ଧନ୍ୟବାଦ।